କ'ଣ ଆଉ ଗୋଟେ ଅଛି ଓରିଜିନାଲ ବଟରସ୍କଚ୍ ଯୋଉଟା ସେଇଟା ଯୋଉ ଦାନା ଟାଇପର ସେ ହେଇଥିବ ସେଠି ଅଧିକ ଦାନା କରିକି ଯୋଉ ବଲ୍ ଦାନା ଦେଇଥିଲେ ସେ ଅଧିକ ପଇସା ସେ କିଲୋ 600-700 ସେ ଚିପ୍ସ ଫିପ୍ସ କିଛି ପଡ଼ିବନି ଏଥିରେ ଦବାଇ ଦଉଛନ୍ତି। ସେତିକି ଟିକେ ଟିକେ ତ ହଁ ଖାଇବି କିନ୍ତୁ ମୋ ଡେରି ହବ ତମେ ଖାଇଦିଅ ସେଇନା କେକ୍ ଇଏ ହଉଛି ମୁଁ ଗଲେ ଖାଇବି। ମୋ ପାଇଁ ଅଳ୍ପ ଟିକେ ରଖିଦିଅ। ହଁ ସକାଳ ଭାତ ଖିଆ ହବ। କ'ଣ ଲାଗିବ ନା ଶୋଇଲେ ସୁପର ଲାଗିବ କିନ୍ତୁ ନା ଲେଟ୍ କରିବ ସାଙ୍ଗେ ସାଙ୍ଗେ ଗୋଟେ ଅଧଘଣ୍ଟା ଭିତରେ ଗୋଟେ ହବ। ଘରେ ନା ବାହାରେ? ତାପରେ ବାହାରେ ଫ୍ରିଜ୍ ନଥିବ ନା ରହିବନି ଫ୍ରିଜ୍ ରହିଲେ ଗୋଟେ ଫ୍ରିଜ୍ ମୋର ସାଙ୍ଗେ କାଟିଦେବା ଫ୍ରିଜ୍ ରଖ ମେଲ୍ଟ ହବ ଯେ ମାନେ ଖାଇଲା ବେଳକୁ କ'ଣ କଲେ ପାଚୁ କାଚ ଟିକେ ଲାଗିବ ଆଉ ସେଟ୍ ହେଇଗଲେ କ'ଣ କ୍ରିମ୍ଟା ମାନେ ଭଲ ଲାଗେ ଥଣ୍ଡା ରହିକି ସେଟ୍ ହେଇଗଲେ ସେଟ୍ ହେଇଗଲେ ଟିକେ ଭଲ ଲାଗେ। ଜିଲାପି ଭଳିଆ ଗୋଟେ ହେଉଛି।
ଆମ